ସୁବିଧା ଯେମିତି ହେଇପାରିବ ସେ ଜିନିଷ କରାଉଛି। ଆଉ ଧୀରେ ଧୀରେ ସବୁ ଜିନିଷ ଜାଣିବ। ଇଏ ରହିଲା ଆମର କେୟାରଟେକର ପବିତ୍ର ହେଲା। ଯାହା ସୁବିଧା ଅସୁବିଧା ହେଉଛି ସେ ରହିବ। ତା ସହିତ ଏଇଟା ମୋବାଇଲ ଛୋଟ ଯେ ଗେଟ୍ ପାଖରେ ରହୁଛି ମୋବାଇଲ କାଗଜ ମୋବାଇଲ ଏଇଥିପାଇଁ ରହିବ ଆପାର୍ଟମେଣ୍ଟ ଟୋଟାଲ ନମ୍ବର କଲ୍ଟା ଏଇଠି ଆସିବ ଆସିବ। ତାପରେ ଆଉ ଗୋଟେ ନୂଆ ଜିନିଷ ହେବ ଏଇଠି ତ ଇଣ୍ଟରକମ୍ଟା ନାହିଁ ପ୍ରପର ଏଣ୍ଟ୍ରି ଦରକାର ମୋର। ଯେଉଁ ଲୋକ ଆସୁଛି ହେଲା ତାଙ୍କର ଦିନରେ ରାତିରେ ଯେଉଁ ବି ଲୋକ ଆସୁଛି ସେ ଲୋକ ପ୍ରପର ଏଣ୍ଟ୍ରି କରାଇବ। ସେ ଲୋକ ଆସିବେ ମନ ଇଚ୍ଛା ନାଁଟା ଲେଖିବେ ଦେଖିବେ ଯିଏ ଏଣ୍ଟ୍ରି କରିବେ ଯିଏ ଗେଟ୍ ପାଖରେ ରଖ ଦେଖିବେ ପକେଇ ଦେଇ ଭୁବନେଶ୍ୱର ପକେଇ ଦେଇ କହୁଛନ୍ତି ସେଟା ଇଏ କରିବେ। ସେ କେଉଁ ଜାଗାରୁ ଆସିବେ ଖଣ୍ଡଗିରି ଭାଟିକିଆ ବରମୁଣ୍ଡା ସେଟା ଲେଖିବ ବିଦେଶ ଲେଖିବ ନା ନମ୍ବରଟା ସ୍ପଷ୍ଟ ଭାବରେ ଲେଖିବ। ତାକୁ ଛାଡ଼ିଲା ପରେ ଇନ୍ ଟାଇମ୍ ପ୍ରପର ଟାଇମ୍ରେ ଏଣ୍ଟ୍ରି କଲା ଭିତରକୁ ଗଲା ଆଉଟ୍ କଲା ବେଳକୁ ଯିଏ ଗେଟ୍ରେ ଥିବ ଇନ୍ଟା ତ ହେଉଛି ଇନ୍ ତ ସମସ୍ତେ କରିଯିବେ କିନ୍ତୁ ଆଉଟ୍ଟା ମନେ ପଡ଼େନି ସେ କେତେବେଳେ ପଳେଇଯାଏ ଜାଣିପାରନ୍ତିନି। ଆଉ ଚେକିଂଟା ଯଦି ଆଉ ଚେକିଂ ନ ହେଉଛି ସେ ଲୋକ ଯଦି ଏଣ୍ଟ୍ରି କରି ପଶିଲା 2 ଦିନ ପରେ ଆମେ ଦେଖିବା ଏଣ୍ଟ୍ରି ହେଇନି ଆଉ ଚେକିଂଟା ମାନେ ଆଉ ଟାଇମ୍ଟା ପଡ଼ିନି ସେ କ'ଣ ଲୋକ ଭିତରେ ଅଛି ଭିତରେ